କହୁଛି। ହଁ ଅନୁ, କୁହ। କେମିତି ଅଛ? ଜମା ଭଲ ନାହିଁ ପରା। ଆରେ, ମୁଁ ସିନା ମା ଅଛି ବୋଲି ଚୁପ୍ ଚୁପ୍ କଥା ହଉଛି, ହେଲେ ତମେ କେମିତି କଥା ହଉଛ? ତମ ପାଖରେ କିଏ ଅଛି? ମୋ ପାଖରେ ପରା ବର୍ଷା, ଅର୍ଚିତା ଅଛନ୍ତି। ସେମିତି କାହିଁକି ହଉଛ ବା? ଗୋଟେ କଥା କହିବାର ଥିଲା। ବର୍ଷା, ଅର୍ଚିତା ଅଛନ୍ତି ବୋଲି ନାଜ କରୁଛ ନା କଣ? ନା ଖୁଲେଇକି କୁହ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ। ମନ୍ତ୍ର ପଢାଯାଏ ଗାଧେଇ ସାରି ଠାକୁର ଘରେ, ବାସି ସେଜରେ ଶୋଇ ସେଜରେ ଶୋଇକି ନୁହଁ। ମୁଁ ଠାକୁର ପୂଜା କରୁଛି, ତୁ ଏଇଠି ଶୋଇଛୁ। ଯା ଗାଧେଇବୁ, ଯା। ତୋର ଜମା ଏ ବ୍ରାହ୍ମଣ ଘରେ ଜନ୍ମ ହବାର ନଥିଲା। ହ୍ୟାଲୋ, ମା ଜାଣିପାରିଲେନି ମୁଁ ତମ ସାଙ୍ଗରେ ବର୍ଷା, ଅର୍ଚିତା ମୋ ପାଖରେ ଅଛନ୍ତି ପରା। ବେକାର କଥା କୁହନି, ବର୍ଷା ଅର୍ଚିତା ରାଗୁଛନ୍ତି। ଆଚ୍ଛା, ତମେ ଏବେ କୋଉଠି? କାହିଁ, କଣ ମୋ ପାଖରେ କିଛି କାମ ଥିଲା କି? ତମକୁ ଦେଖା କରିବାର ଥିଲା। କାହିଁକି? ମାଛ ରହିବା ପାଇଁ ଆକ୍ୱାରିୟମ ଦରକାର, ତାଙ୍କୁ ଖାଇବା ପାଇଁ ପିଜା ବର୍ଗର ଦରକାର ଆଉ ପିଇବା ପାଇଁ ମିନେରାଲ ତ ତମେ ହିଁ ଦବ ସେଇ। ରଖ ଏବେ ତମେ ଫୋନ। କେବେ ଦବ? ମୋର ଆଜି ହିଁ ଦରକାର ଅଛି, କୁହ, ମୁଁ ସେଇଠି ଯିବି। ତମେ ଏଠାକୁ ଆସିବା ଦରକାର ନାହିଁ। ଏଠି ବା ବର୍ଷା, ଅର୍ଚିତା ଅଛନ୍ତି, ସେମାନେ ରାଗିବେ ପୁରା। ହଁ, ଗୋଟେ କାମ କର, ତମ ଆକାଉଣ୍ଟ ନମ୍ବରଟା ଦିଅ, ସେଇଥିରେ ମୁଁ ପଇସା ଟ୍ରାନ୍ସଫର କରିଦେବି। ହଉ, ନିଅ ଆକାଉଣ୍ଟ ନମ୍ବର। ହଉ, ହ୍ୱାଟ୍ସଆପରେ ପଠେଇଦେବ ଆକାଉଣ୍ଟ ନମ୍ବରଟା। ରହୁଛି, ବାଏ।